Hello, good morning. ଆଜି କିଛି ଜେନେରାଲ୍ ନଲେଜ୍। ପ୍ରଥମେ ଓଡ଼ିଆ ମହିଳା ସବୁ କିଏ ଥିଲେ, କେଉଁ ପଦବୀରେ ଥିଲେ, ସେ ବିଷୟରେ କିଛି ଜାଣିବା। ପ୍ରଥମେ ପ୍ରଥମ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀ। ଦେନ୍ ଦୁଇ ମହିଳା ଆୟୁକ୍ତ ରାନୁ ମିଶ୍ର। ଆଉ ପ୍ରଥମ ମହିଳା ମନ୍ତ୍ରୀ ବସନ୍ତ ମଞ୍ଜୁରୀ ଦେବୀ। ତାପରେ ପ୍ରଥମ ଆଦିବାସୀ ମନ୍ତ୍ରୀ ସରସ୍ୱତୀ ହେମ୍ବ୍ରମ। ତାପରେ ପ୍ରଥମ ମହିଳା ବାରିଷ୍ଟର ଉର୍ମିଳା ରାୟ। ତାପରେ ପ୍ରଥମ ପାଇଲଟ ଗିରିବାଳା ମହାନ୍ତି। ତାପରେ ପ୍ରଥମ ଆଇନଜ୍ଞ ମହିଳା ସୁଧାଂଶୁବାଳା ହାଜରା। ତାପରେ ପ୍ରଥମ ଚିକିତ୍ସକ ଡକ୍ଟର କୁନ୍ତଳା କୁମାରୀ ସାବତ। ତାପରେ ପ୍ରଥମ ମହିଳା କ୍ରିକେଟ ପ୍ରଶିକ୍ଷିକା ରଞ୍ଜିତା ମହାନ୍ତି। ପ୍ରଥମ ହାଇକୋର୍ଟ ବିଚାରପତି ଅମୟ କୁମାର ପାଢ଼ୀ। ପ୍ରଥମ ବିଧାୟିକା ସାରଳା ଦେବୀ। ତାପରେ ପ୍ରଥମ ଜିଲ୍ଲାପାଳ, ମୋ ପ୍ରଥମ ଜିଲ୍ଲାପାଳ ଥିଲେ ଚନ୍ଦ୍ରମଣି ନାରାୟଣୀ ସ୍ୱାମୀ। ତାପରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଥିଲେ ନିର୍ମଳା ନାୟକ। ତାପରେ ପ୍ରଥମ ମହିଳା ସ୍ନାତକ ନର୍ମଦା କର। ତାପରେ ପ୍ରଥମ କବୟିତ୍ରୀ ସୁଲକ୍ଷଣା ଦେବୀ ଥିଲେ। ପ୍ରଥମ ଯନ୍ତ୍ରୀ ସୁଧୀର ଦାସ। ତାପରେ ଆମର ସର୍ବଭାରତୀୟ ମହିଳା କଂଗ୍ରେସ ସଭାନେତ୍ରୀ ଜୟନ୍ତୀ ପଟ୍ଟନାୟକ। ଜୟନ୍ତୀ ପଟ୍ଟନାୟକ ଥିଲେ ଆମର ସର୍ବଭାରତୀୟ ମହିଳାର କଂଗ୍ରେସର ସଭାନେତ୍ରୀ। ଦେନ୍ ସମୁଦ୍ର ପଥରେ ଇଣ୍ଡୋନେସିଆ ଯାତ୍ରା ପ୍ରଥମ ମହିଳା କିଏ ଥିଲେ ନା ନିବେଦିତା ଆଚାର୍ଯ୍ୟ। ସମୁଦ୍ର ପଥରେ ଯେତେବେଳେ ଇଣ୍ଡୋନେସିଆ ପଟିରେ ଯାଇଥିଲେ, ପ୍ରଥମେ ମହିଳା ଥିଲେ ନିବେଦିତା ଆଚାର୍ଯ୍ୟ। ତାପରେ ପ୍ରଥମ ରାଜ୍ୟସଭା ସଦସ୍ୟା ଥିଲେ ନନ୍ଦିନୀ ଶତପଥୀ, ଯିଏକି ଆମର ପ୍ରଥମ ମୁଖ୍ୟମନ୍ତ୍ରୀ। ଦେନ୍ ଆଇଏଏସ୍ ଟପର ପ୍ରଥମ ମହିଳା ରୂପା ମିଶ୍ର। ପ୍ରଥମ ଅର୍ଜୁନ ପୁରସ୍କାର ଯିଏ ପ୍ରଥମେ ମହିଳା ପାଇଥିଲେ ମିନତୀ ମହାପାତ୍ର। ଦୂରଦର୍ଶନର ସମାଚାର ପାଠିକା, ଦୂରଦର୍ଶନରେ ଯେଉଁ ସମାଚାର ପଢ଼ୁଛନ୍ତି ଆମର ନ୍ୟୁଜ୍, ତାର ପ୍ରଥମେ ସେ ନ୍ୟୁଜ୍ ପଢ଼ୁଥିଲେ କିଏ ଦୂରଦର୍ଶନରେ ନା ସଂଘମିତ୍ରା କାନୁନଗୋ। ସଂଘମିତ୍ରା କାନୁନଗୋ, ଯିଏକି ଦୂରଦର୍ଶନ ସମାଚାର ପଢ଼ୁଥିଲେ। ପ୍ରଥମ ଆଇପିଏସ୍ ଅଫିସର ମହିଳା ସୌମ୍ୟା ମିଶ୍ର। ପ୍ରଥମ ମେୟର ସୁଶ୍ରୀ ନିବେଦିତା ପ୍ରଧାନ। ତାପରେ ଆମର ପ୍ରଥମ ମହିଳା ସାମ୍ବାଦିକ ପଦ୍ମାଳୟା ଦାସ, ପଦ୍ମାଳୟା ଦାସ। ପ୍ରଥମ ଚଳଚ୍ଚିତ୍ର ନିର୍ଦ୍ଦେଶିକା ପାର୍ବତୀ ଘୋଷ। ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ପ୍ରଥମ ମହିଳା ଡଲି ଜେନା, ଯିଏକି ଆମ ଓଡ଼ିଆ ଲୋକ ଡଲି ଜେନା, ଯିଏକି ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ପ୍ରଥମ ଇଂରାଜୀ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ଜ୍ୟୋତ୍ସ୍ନା ଦେବୀ, ଯିଏ ବି ସେ ଆମର ଓଡ଼ିଆ ଲୋକ। ପ୍ରଥମ ଆର୍କିଟେକ୍ଚର କିଏ ଥିଲେ ନା କବିତା ମହାନ୍ତି। ବେତାର କେନ୍ଦ୍ର ନିର୍ଦ୍ଦେଶିକା ବୀଣା ଦେବୀ ଥିଲେ। ୟୁରୋପ ଭ୍ରମଣ, ପ୍ରଥମେ ୟୁରୋପ ଭ୍ରମଣ କିଏ କରିଥିଲେ ନା ଆମର ରମା ଦେବୀ। ତାପରେ ସେ ରମା ଦେବୀ ବି ପ୍ରଥମ ରାଜନୀତିଜ୍ଞ ଥିଲେ, ଯିଏକି ରାଜନୀତି କରୁଥିଲେ, ରାଜନୀତି ବିଷୟରେ କିଛି ଜ୍ଞାନ ବି ଥିଲା। ବଙ୍ଗଳା ଚଳଚ୍ଚିତ୍ରରେ ପ୍ରଥମେ ଅଭିନୟ କରିଥିଲେ ପ୍ରଥମ ମହିଳା ଯିଏକି ମହେଶ୍ୱତା ରାୟ, ମହେଶ୍ୱତା ରାୟ। ତାପରେ ଓଡ଼ିଶାରେ ପ୍ରଥମେ କିଏ କ'ଣ ପ୍ରଥମ କ'ଣ ଥିଲା ନା ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ, ଯେଉଁଟାକି ବାଣୀବିହାରରେ ଅଛି ଏବେ ବି ଉତ୍କଳ ବିଶ୍ୱବିଦ୍ୟାଳୟ। ତାପରେ ପ୍ରଥମ ଓଡ଼ିଆ ଲୋକସଭା ବାଚସ୍ପତି ପ୍ରଥମ ଓଡ଼ିଆ ଲୋକସଭା ବାଚସ୍ପତି ଥିଲେ ରବି ରାୟ। ରବି ରାୟ ଥିଲେ ପ୍ରଥମ ଲୋକସଭା ବାଚସ୍ପତି। ପ୍ରଥମ ସମ୍ବାଦପତ୍ର ଥିଲା ଉତ୍କଳ ଦୀପିକା, ଯେଉଁଟାକି 1866 ମସିହାରେ ହୋଇଥିଲା ପ୍ରଥମ ସମ୍ବାଦପତ୍ର। ତାପରେ ପ୍ରଥମ ସିଧା ପ୍ରସାରଣ ପର୍ବ, ଯେଉଁଟାକି ପ୍ରଥମେ ସିଧା ପ୍ରସାରଣ ପର୍ବ ଯେଉଁଟାକି ଆମର ରଥଯାତ୍ରା ଏବେ ଆସିଯାଉଛି ଜୁଲାଇ 7ରେ। ଦେନ୍ ପ୍ରଥମ ନାଟ୍ୟକାର ଜଗମୋହନ ଲାଲ। ପ୍ରଥମ ନାଟ୍ୟକାର ଥିଲେ ଜଗମୋହନ ଲାଲ, ଯିଏକି ନାଟ୍ୟକାର ନାଟ୍ୟ କରୁଥିଲେ। ପ୍ରଥମ କବି ମହାକବି ସାରଳା ଦାସ। ପ୍ରଥମ ଉପନ୍ୟାସ ବିବାସିନୀ, ଯାହା ରାମଶଙ୍କର ରାୟଙ୍କ ଦ୍ୱାରା ଲିଖିତ। ତାପରେ ପ୍ରଥମ ନାଟକ ବାବାଜୀ। ପ୍ରଥମ ବିଦ୍ୟାଳୟ ରେଭେନ୍ସା କଲେଜିଏଟ୍ ସ୍କୁଲ କଟକ, ଯେଉଁଟାକି 1824 ମସିହାରେ ହେଇଥିଲା। ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ଯିଏକି ଥିଲେ ସାମନ୍ତ ଚନ୍ଦ୍ରଶେଖର, ଯିଏକି ଆମେ ସମସ୍ତେ ଜାଣିଛେ ବାଉଁଶ ନଳୀରେ ଯିଏକି ଦେଖିକି କରୁଥିଲେ ସାମନ୍ତ ଚନ୍ଦ୍ରଶେଖର। ପ୍ରଥମ ଓଡ଼ିଆ IPS କିଏ ଥିଲେ ନା କୁମାରୀ ସଂଯୁକ୍ତା ପଟ୍ଟନାୟକ। କୁମାରୀ ସଂଯୁକ୍ତା ପଟ୍ଟନାୟକ। ପ୍ରଥମ ଓଡ଼ିଆ ପୋଷ୍ଟ ଗ୍ରାଜୁଏଟ୍ ଥିଲେ ଶ୍ରୀ ମଧୁସୂଦନ ଦାସ। ପ୍ରଥମ ଓଡ଼ିଆ କୁଳପତି ପ୍ରଫେସର ପ୍ରାଣକୃଷ୍ଣ ପରିଜା। ପ୍ରଥମ ଓଡ଼ିଆ ଆନ୍ତର୍ଜାତିକ କ୍ରିକେଟ ଖେଳାଳି, ଯେ ପ୍ରଥମ ଆନ୍ତର୍ଜାତିକ କ୍ରିକେଟ ଖେଳିଥିଲେ ସେ ଥିଲେ ଦେବାଶିଷ ମହାନ୍ତି। ପ୍ରଥମ ଓଡ଼ିଆ ଦୂରଦର୍ଶନ ଧାରାବାହିକା ଯିଏକି ଥିଲା କ'ଣ ସେଇଟା ନା ଆହୁତି। ପ୍ରଥମ ଆଇନଜ୍ଞ କିଏ ଥିଲେ ନା ପ୍ରଥମ ପ୍ରଫେସର କିଏ ଥିଲେ ବା ପ୍ରଥମ ଓକିଲ କିଏ ଥିଲେ ନା ଶ୍ରୀ ମଧୁସୂଦନ ଦାସ। ଶ୍ରୀ ମଧୁସୂଦନ ଦାସ। ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ ଦାସ। ପ୍ରଥମ ସିନେମା ହଲ୍, ପ୍ରଥମ ସିନେମା ହଲ୍ କ'ଣ ଥିଲା ନା ସୀତାରାମ ବିଳାସ ଟକିଜରେ, ଯେଉଁଟାକି ଏବେ ଅଛି SSBT, ଯେଉଁଟାକି ବ୍ରହ୍ମପୁରରେ। ପ୍ରଥମ ମହାବିଦ୍ୟାଳୟ, ପ୍ରଥମ ମହାବିଦ୍ୟାଳୟ ହେଲା ରେଭେନ୍ସା ମହାବିଦ୍ୟାଳୟ, ଯେଉଁଟାକି ଆମର ଏବେ କଟକରେ। ପ୍ରଥମ ଓଡ଼ିଆ ଡକ୍ଟରେଟ୍ ଉପାଧି କିଏ ପାଇଥିଲେ? ଚୌଧୁରୀ ଜଗନ୍ନାଥ ଦାସ। ଚୌଧୁରୀ ଜଗନ୍ନାଥ ଦାସ। ପ୍ରଥମ ଏୟାର ମାର୍ଶାଲ କିଏ ଥିଲେ ନା ଶ୍ରୀ ସରୋଜ ଜେନା। ପ୍ରଥମ ମହିଳା ପର୍ବତା, ପ୍ରଥମ ମହିଳା ପର୍ବତାରୋହଣକାରୀ ଯିଏ କିଏ ଥିଲେ ନା ଚେତନା ସାହୁ। ପ୍ରଥମ ବିଜୟିନୀ ଅର୍ଜୁନ ପୁରସ୍କାର ଆମେ ବି ଆଗରୁ ପଢ଼ିଥିଲେ ଏବେ, ମିନତୀ ମହାପାତ୍ର, ଯିଏକି ପ୍ରଥମେ ଅର୍ଜୁନ ପୁରସ୍କାର ପାଇଥିଲେ। ପ୍ରଥମ ସ୍ୱାଧୀନତା ସଂଗ୍ରାମୀ, ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଥିଲେ ଯେ ବୀର ସୁରେନ୍ଦ୍ର ସାଏ। ପ୍ରଥମ ଜିଲ୍ଲା ଜଜ୍, ଜିଲ୍ଲାର ପ୍ରଥମ ଜଜ୍ ହେଇଥିଲେ ଶ୍ରୀ ଦୟାନିଧି ଦାସ। ପ୍ରଥମ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର, ଯିଏକି ଗୋଟେ ଚଳଚ୍ଚିତ୍ର ଯାହା ନାଁ ହେଲା ଲୋକନାଥ, ଯିଏକି ପ୍ରଥମେ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କାର ହୋଇଥିଲା ସେ ଚଳଚ୍ଚିତ୍ର ଶ୍ରୀ ଲୋକନାଥ। ପ୍ରଥମ ବିଲାତ ଫେରନ୍ତା, ପ୍ରଥମେ ଯିଏକି ବିଲାତି ବା ଅନ୍ୟ ଦେଶକୁ ଯାଇଥିଲେ ସେ କିଏ ନା ମଧୁସୂଦନ ଦାସ। ମଧୁସୂଦନ ଦାସ। ପ୍ରଥମ ସଂସ୍କୃତି ବିଶ୍ୱବିଦ୍ୟାଳୟ, ପ୍ରଥମ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ଯେଉଁଟା ଆମର ପୁରୀରେ ଅଛି। ପ୍ରଥମ ଓଡ଼ିଆ ବୈଦେଶିକ ସଚିବ, ପ୍ରଥମ ଓଡ଼ିଆ ବୈଦେଶିକ ସଚିବ ହେଲା ଲଳିତେନ୍ଦୁ ମାନସିଂହ। ପ୍ରଥମ ଓଡ଼ିଆ ଯମୁନାଲାଲ ବଜାଜ ପୁରସ୍କାର ପ୍ରାପ୍ତ କିଏ ଥିଲେ ନା ରମାଦେବୀ ଚୌଧୁରୀ। ପ୍ରଥମ ଦୂରଦର୍ଶନ କେନ୍ଦ୍ର, ପ୍ରଥମ ଦୂରଦର୍ଶନ କେନ୍ଦ୍ର ଯେଉଁଟା ପ୍ରଥମ ଯେଉଁଟା ସେ ସମ୍ବଲପୁର ଥିଲା, ଏଇଟା ସମ୍ବଲପୁର। ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତ ଆମେରିକା ଲଳିତେନ୍ଦୁ ମାନସିଂହ। ପ୍ରଥମ ଓଡ଼ିଆ ଅନୁଗତ ପୁରସ୍କାର ପ୍ରାପ୍ତ ଡକ୍ଟର ରାଧାନାଥ ରଥ। ଦେନ୍ ପଢ଼ିବା ଆମେ ପ୍ରଥମ ଓଡ଼ିଶାର ହିନ୍ଦୀ ଚଳଚ୍ଚିତ୍ର ପ୍ରଯୋଜନା କିଏ କରିଥିଲେ ନା କ'ଣ ଥିଲା ନା ଶୋ ଥିଲା, ସେ କିଏ କରିଥିଲେ? ସୀତାକାନ୍ତ ମିଶ୍ର। ବିହାର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ପ୍ରଥମ ଓଡ଼ିଆ ସେ କିଏ ନା ମଧୁସୂଦନ ଦାସ, ମଧୁସୂଦନ ଦାସ। ପ୍ରଥମ ଓଡ଼ିଆ ବିଧାୟିକା, ପ୍ରଥମେ କିଏ ଓଡ଼ିଆ ବିଧାୟିକା ଥିଲେ ନା ଶ୍ରୀମତୀ ସାରଳା ଦେବୀ। ପ୍ରଥମେ ଓଡ଼ିଆ ବିଧାୟିକା ଥିଲେ ନା କିଏ ନା ସାରଳା ଦେବୀ। ପ୍ରଥମ ଓଡ଼ିଆ ଗଳ୍ପ ରେବତୀ, ସମସ୍ତେ ଜାଣିଥିବେ। ପ୍ରଥମ ଓଡ଼ିଆ ଆରକ୍ଷୀ ଅଧୀକ୍ଷକ ଶ୍ରୀକୃଷ୍ଣ ମହାପାତ୍ର। ପ୍ରଥମ ଓଡ଼ିଆ ମହିଳା ବାରିଷ୍ଟର, ପ୍ରଥମ ଓଡ଼ିଆ ବାରିଷ୍ଟର କିଏ ଥିଲା? ଶ୍ରୀମତୀ ଉର୍ମିଳା ରାୟ। ଗୋଟେ ପ୍ରଥମ ଓଡ଼ିଆ ନାରୀ ପତ୍ରିକା କ'ଣ ଥିଲା ସେଇଟା ନା ଆଶା। ପ୍ରଥମ ଓଡ଼ିଆ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଥିଲେ ଶ୍ରୀଯୁକ୍ତ ରଙ୍ଗନାଥ ମିଶ୍ର, ଯିଏକି ପ୍ରଥମେ ଓଡ଼ିଆ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଥିଲେ। ପ୍ରଥମ ମହିଳା ବିଚାରପତି ତାହେଲେ କିଏ ଥିଲା ହାଇକୋର୍ଟର? ଶ୍ରୀମତୀ ଅମୟ କୁମାରୀ ପାଢ଼ୀ, ଯିଏକି ପ୍ରଥମ ମହିଳା ବିଚାରପତି ହାଇକୋର୍ଟର ଥିଲେ। ପ୍ରଥମ ଓଡ଼ିଆ ଜାତୀୟ ପୁରସ୍କାର ପ୍ରାପ୍ତ ଓଡ଼ିଆ ଚଳଚ୍ଚିତ୍ର କ'ଣ ଥିଲା ନା ମାୟା ମିରିଗ, ମାୟା ମିରିଗ ଦେଇଥିଲା ପ୍ରଥମ ଓଡ଼ିଆ ଜାତୀୟ ପୁରସ୍କାର ପ୍ରାପ୍ତ ଓଡ଼ିଆ ଚଳଚ୍ଚିତ୍ର। ପ୍ରଥମ ଓଡ଼ିଆ ପଦ୍ମଭୂଷଣ କିଏ ପାଇଥିଲେ ନା ଡକ୍ଟର ପ୍ରାଣକୃଷ୍ଣ ପରିଜା ପାଇଥିଲେ। ପ୍ରଥମ ଓଡ଼ିଆ ରାଜନୈତିକ ବନ୍ଦୀ, ପ୍ରଥମେ ଓଡ଼ିଆ, ପ୍ରଥମ ଓଡ଼ିଆ ଯିଏକି ରାଜନୈତିକ କାରଣରୁ ବନ୍ଦୀ ହୋଇଥିଲେ ସେ କିଏ ନା ରାଜକୃଷ୍ଣ ବୋଷ, ରାଜକୃଷ୍ଣ ବୋଷ ଯିଏକି ବନ୍ଦୀ ହୋଇଥିଲେ। ପ୍ରଥମ ଓଡ଼ିଆ ଆତ୍ମକାହାଣୀ ଫକୀରମୋହନ ସେନାପତି। ପ୍ରଥମ ଓଡ଼ିଆ ଆୟୁର୍ବେଦିକ ଚିକିତ୍ସକ କିଏ ଥିଲେ? ଆୟୁର୍ବେଦିକ ଚିକିତ୍ସା କିଏ କରୁଥିଲେ? ଡକ୍ଟର ସୁରେନ୍ଦ୍ର ଚନ୍ଦ୍ର ଦାସ। ଆୟୁର୍ବେଦରେ ପ୍ରଥମେ ସେ ଚିକିତ୍ସା କରୁଥିଲେ, ଲୋକମାନଙ୍କୁ ସେବା କରୁଥିଲେ। ପ୍ରଥମ ଓଡ଼ିଆ ଶିଶୁ ପତ୍ରିକା କ'ଣ ଥିଲା ନା ପ୍ରଭାତ, ଯେଉଁଟାକି 1909 ମସିହାରେ ହେଇଥିଲା। ତାପରେ ଯିବା ପ୍ରଥମ ଓଡ଼ିଆ ଶିକ୍ଷାବିତ୍, ସେ ଓଡ଼ିଆ ଥିଲେ, ପ୍ରଥମ ଶିକ୍ଷାବିତ୍ ଥିଲେ ପଦ୍ମଶ୍ରୀ ଲକ୍ଷ୍ମୀନାରାୟଣ ସାହୁ। ତାପରେ ଆଉ ଗୋଟେ ପ୍ରଥମ ଓଡ଼ିଆ ଯିଏ କି ଇଞ୍ଜିନିୟର ଥିଲେ ସେ କିଏ ଥିଲେ ନା ମାଧବ ଚନ୍ଦ୍ର ପଟ୍ଟନାୟକ, ମାଧବ ଚନ୍ଦ୍ର ପଟ୍ଟନାୟକ, ମାଧବ ଚନ୍ଦ୍ର ପଟ୍ଟନାୟକ। ପ୍ରଥମ ଓଡ଼ିଆ ମହିଳା ସର୍ଜନ କିଏ ନା ଡକ୍ଟର ଜ୍ୟୋତ୍ସ୍ନା ଦେବୀ, ଯିଏକି ସର୍ଜନ କରୁଥିଲେ ବା ଅପରେସନ୍ କରୁଥିଲେ କିଏ ନା ଡକ୍ଟର ଜ୍ୟୋତ୍ସ୍ନା ଦେବୀ। ପ୍ରଥମ ଓଡ଼ିଆ ସାକ୍ଷରତା ପତ୍ରିକା କ'ଣ ଥିଲା ନା ଗାନ୍ଧୀ ସମାଚାର, ଯେଉଁଟାକି 1928 ମସିହାରେ ହୋଇଥିଲା, 1928 ମସିହାରେ ହୋଇଥିଲା। ତେବେ ଲାଷ୍ଟ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସମସ୍ତେ ଜାଣିଛନ୍ତି, ଏଇଟା ହେଲା ସୀତା ବିବାହ, ସୀତା ବିବାହ। ଜୟ ଜଗନ୍ନାଥ।